ଲକ୍ଷ୍ମୀ ବସ୍ର ହେଲା ରୂପାନ୍ତରୀକରଣ, ସବୁଜରୁ ଗେରୁଆ ହୋଇଛି ବସ୍ର ରଙ୍ଗ, କାହା ନିର୍ଦ୍ଦେଶରେ ବଦଳିଛି କାହାରିକି ଜଣା ନାହିଁ। ଢେଙ୍କାନାଳରେ ବସ୍ଷ୍ଟାଣ୍ଡରେ ଥିବା 28ଟି ବସ୍ର ରଙ୍ଗ ବଦଳି ଯାଇଛି। ଏହାପରେ ଗେରୁଆ ରଙ୍ଗ କାହା ନିର୍ଦ୍ଦେଶରେ ହୋଇଛି ତାକୁ ନେଇ ଚର୍ଚ୍ଚା। ସରକାର ବଦଳିବା ପରେ ଏହି ବସ୍ ସେବାର ଭବିଷ୍ୟତକୁ ନେଇ ଚର୍ଚ୍ଚା ହୋଇଥିଲା। ଏହାର ଭିତରେ କିନ୍ତୁ ସେବା ଚାଲୁ ରହିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଥିଲେ। ନାମ କିନ୍ତୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଭାବେ ପରିବର୍ତ୍ତନ ହେବ ବୋଲି ସ୍ପଷ୍ଟ କରିଥିଲେ। କମ୍ ପଇସାରେ ପଞ୍ଚାୟତରୁ ବ୍ଲକକୁ ସହରକୁ ଯୋଡ଼ିବା ପାଇଁ ତତ୍କାଳୀନ ନବୀନ ସରକାର ଏହି ବସ୍ ସେବାର ଶୁଭାରମ୍ଭ କରିଥିଲେ, କିନ୍ତୁ ସେତେବେଳେ ବସ୍ର ରଙ୍ଗ ସବୁଜ ଥିବା ବେଳେ ଏବେ ହଠାତ୍ ଲକ୍ଷ୍ମୀ ବସ୍ର ରଙ୍ଗ ଗେରୁଆ ହୋଇଯାଇଛି। ଏବେ ଢେଙ୍କାନାଳରେ ବଦଳୁଛି ରଙ୍ଗ, ବିଶେଷ କରି ଲକ୍ଷ୍ମୀ ବସ୍ର ଯେଉଁ ନେଳିଆ ରଙ୍ଗ ଥିଲା ସେ ରଙ୍ଗ ବଦଳି ବର୍ତ୍ତମାନ ଗେରୁଆ ହେଉଛି। ଯାହା ଏଠିକାର ସୂଚନା ଦେଇଛନ୍ତି ଏ ଲକ୍ଷ୍ମୀ ବସ୍ର ଯେଉଁମାନେ ପରିଚାଳନା କରୁଛନ୍ତି, ଯାହା ସୂଚନା ଦେଉଛନ୍ତି ଯେ 8ଟି ବ୍ଲକ ପାଇଁ 8ଟି ବସ୍କୁ ସେମାନେ ଗେରୁଆ ରଙ୍ଗ କରୁଛନ୍ତି। ମୁଁ କ୍ୟାମେରାମ୍ୟାନ୍କୁ କହିବି ଦେଖେଇବେ ସେ ପୁରା ସେଥିରେ କିଭଳି ରୂପେ ଲେଖାଯାଇଛି ମୁଖ୍ୟମନ୍ତ୍ରୀ ସେବା, ପୁରା ଲୋଗୋ ସେଥିରେ ଲାଗିଛି, ରଙ୍ଗ ବି ଧଳା ଏବଂ ଗେରୁଆ ରଙ୍ଗରେ ଆକୁ ରଙ୍ଗିତ କରାଯାଇଛି। ଏବଂ ଏଇ ବସ୍ ଗୁଡ଼ିକ ବିଶେଷ କରି ଏଇ ଯେଉଁ ପୁରୀ ରଥଯାତ୍ରା ପାଇଁ 8ଟି ବ୍ଲକରୁ ଯେଉଁ 8ଟି ବସ୍ ଚାଲିବ ସେଇ 8ଟି ବସ୍ର ରଙ୍ଗକୁ ଗେରୁଆ କରିଛନ୍ତି। ଏଠାରେ ଯେଉଁ ରହିଛନ୍ତି ତାଙ୍କର ସିକ୍ୟୁରିଟି ରହିଛନ୍ତି ବା ଏଠି ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଯେଉଁମାନେ ନିୟୋଜିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା କ'ଣ ରହିଛି ଏଇ ଯେଉଁ ବସ୍ ଗୁଡ଼ିକ ରଙ୍ଗ କେବେଠୁ ହେଲାଣି, କେବେଠୁ କାମ ହେଲାଣି, କାଲିଠୁ କେତୋଟି ବସ୍ ରଙ୍ଗ ହବ ବୋଲି କିଛି ସୂଚନା ଅଛି? ସବୁ ଦିଅ, ସବୁ ବସ୍ ରଙ୍ଗ ହବ। ଏଇ ଯେଉଁ ରଙ୍ଗ ଯେଉଁ ହଉଛି ରଙ୍ଗ ମାନେ କିଏ କାହାକୁ କାହା ନିର୍ଦ୍ଦେଶର ହଉଛି ବା କିଏ ଆକୁ କରୁଛନ୍ତି ତା ଉପରେ କିଛି ସୂଚନା ମିଳିବ? ସୂଚନା ଅଫିସରେ ପଚାରିଲେ କହିଦେବେ। ନା ଅଫିସରେ ତ କେହି ନାହାନ୍ତି, ଅଫିସ ବନ୍ଦ ଥିଲା ସେଥିପାଇଁ ଆମେ ଆସିବୁ, ଯେହେତୁ ଆପଣ ଏଠି ସୁରକ୍ଷାରେ ଅଛନ୍ତି। ଆଜ୍ଞା, ତେବେ କେତେ ଜଣ ଲୋକ ଏଠି କାମ କରୁଛନ୍ତି, ରଙ୍ଗ କାମ କରୁଛନ୍ତି ଡେଲି? ସେଟା ମୁଁ ଜାଣିନି। ତେବେ କାମ କେବେଠୁ ଆରମ୍ଭ ହେଲାଣି? କାଲିଠୁ, କାଲିଠୁ ହେଲାଣି। କେତେ ଦିନ ଭିତରେ କେତେଟା ବସ୍ ହବ ରଙ୍ଗ ସମୁଦାୟ? ସେମିତି ବସି ଜାଣିନି। ନିଶ୍ଚିତ ରୂପେ ସୁରକ୍ଷା କର୍ମଚାରୀ ଯାହା କହୁଛନ୍ତି ସେ କହିପାରିବେନି। ତେବେ ଏଠି ଯେଉଁ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି, ସାର୍ କ'ଣ କହିବା ଏ ଯେଉଁ ବସ୍ ରଙ୍ଗ ହେଉଛି କେତେ ଦିନ ହେଲା ହେଉଛି ଏବଂ କେତେଟା ବସ୍? କାଲିଠୁ ଆଜ୍ଞା ରଙ୍ଗ ହେଉଛି। ଆଜ୍ଞା କେତେ ରଙ୍ଗ ହବ ନବା? ଆଜ୍ଞା ଆମେ ଆମ କାମ କରିକି ଆମ ଆମ ଯାଉଛୁ ଘରକୁ। ଆମେ ଆଜ୍ଞା ଜାଣିନୁ ଏ ବିଷୟରେ। ତାମାନେ ଯେତେଟା ବସ୍ ସେଠି ଚାଲୁଛି ଲକ୍ଷ୍ମୀ ବସ୍ ଯେଉଁ ଚାଲୁଛି ବସ୍ ଗୁଡ଼ିକ ସବୁ ଚେଞ୍ଜ ହେଉଛି? ଆଜ୍ଞା, କ'ଣ କହିବେ ଯେଉଁ ବସ୍ ଯେଉଁ ଚେଞ୍ଜ ହେଉଛି ଆକୁ ନେଇକି ଆପଣଙ୍କର କ'ଣ ମତ ରହିବ, ଯେଉଁଟା ଠିକ୍ ହେଉଛି ନା ଭୁଲ ହେଉଛି? ସେଟା ତ ଯେଉଁ ସରକାର ଯେଉଁଟା କରିଲା ସେଇଟା ତ ଚାଲିଲା, ସରକାରଙ୍କ ରଙ୍ଗ ହିସାବରେ ରଙ୍ଗ ବଦଳୁଛି। ତେବେ ଏଇ ଯେଉଁ ରଙ୍ଗ ବଦଳିବାଟାକୁ ନେଇକି ଆପଣମାନେ କେତେ ଦୂର ଗ୍ରହଣ କରୁଛନ୍ତି? ବସ୍ ଚାଲିଲେ ସିନା ଆଜ୍ଞା ଆଣିବ। ବସ୍ ଯେତେବେଳେ ଚାଲୁଥିଲା ଯେଉଁ ଅନ୍ୟ ରଙ୍ଗ ଥିଲା ଯେତେବେଳେ ବସ୍ ଚାଲୁଥିଲା କେମିତି ଚାଲୁଥିଲା, କେମିତି ସର୍ଭିସ ଥିଲା, ଆଉ ଏବେ କେମିତି ସର୍ଭିସ ରହୁଛି ସମସ୍ତେ ଜାଣିଛନ୍ତି, ଆମେ କ'ଣ? ନିଶ୍ଚିତ ରୂପେ ଯଦି ବା କେହି ମୁହଁ ଖୋଲି କହୁନାହାନ୍ତି, ତେବେ ଏଇ ବସ୍ ଯେଉଁ ରଙ୍ଗ ବଦଳିବାକୁ ନେଇକି ବି କିଛି ଲୋକଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି ଯେ ନାଇଁ, ଯେହେତୁ ଯେଉଁ ସରକାର ଆସୁଛି ସେ ସରକାରଙ୍କ ରଙ୍ଗକୁ ନେଇ ରଙ୍ଗ ବଦଳୁଛି ଏବଂ ଏହାକୁ ନେଇ ମଧ୍ୟ ଲୋକମାନେ ବେଶ ଉତ୍ସାହିତ ରହିଥିବା ଦେଖାଯାଉଛି। ଢେଙ୍କାନାଳରୁ ଅମ୍ବିକା।